ଇଲୋ ହେଇ, ଆଜି ପୁଣି ଆସିଲାଣି ଚିକେନ୍ ତରକାରୀ। କ'ଣ ଆଉ କହିବି ସାଙ୍ଗମାନେ, ଦେଖିକି ଆପଣଙ୍କୁ ଲୋଭ ଲାଗୁଥିବ, ମୁଁ ବି ଜାଣିଛି। ଓହୋ, ଲୋଭଟାକୁ ସାଇଡ଼ରେ ରଖି ପୂର୍ବ ଭିଡ଼ିଓ ପରି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ଲାଇକ୍, ସେୟାର, କମେଣ୍ଟ ଆଉ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ କହିବି କହିଲେ ସାଙ୍ଗମାନେ, ଆଜି ଥିଲା ବୁଧବାର। ସକାଳୁ ଉଠି ଦେଖି ତ ମା ବସିଛି ଦାଣ୍ଡ ପିଣ୍ଡାରେ ଚିନ୍ତା କରି। ପଚାରିଲି, ଆଲୋ, କ'ଣ ହେଲା କିଲୋ ମୋ ମା? କହୁଛି, ଜାଣିପାରୁନି, ଆଜି ଆଇଁଷ ବାରଟା, ହେଲେ କ'ଣ କରିବି? ମୁଁ କହିଲି, ଏଇ ଗୋଟେ କଥା, ରହିଥା, ସାଙ୍ଗେ ସାଙ୍ଗେ ଗାଡ଼ି ଚାବି ଧରି ଯାଉଛି ଆଉ ଚିକେନ ଭାଇନାଙ୍କ ଠାରୁ ଆଣିବି ଚିକେନ କାଟି। ଆଉ ହଁ, ମୁଁ ଆଣିକି ଦେଖେ ତ ଏପଟେ ସେ ରେଡ଼ି କଲାଣି ପିଆଜ କାଟି ଆଉ ଆଳୁ କାଟି, ତାପରେ ଦେଲା ତାକୁ ବାଟି। ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, କେବେ ଭୁଲିବେନି ଅଦା ରସୁଣ ପେଷ୍ଟ, ନହେଲେ ତରକାରୀ ଲାଗିବନି ଟେଷ୍ଟ। ଆଉ କ'ଣ ସାଙ୍ଗମାନେ, ଦେଖୁଛନ୍ତି ତ, ମୁଁ ଗାଧେଇ ଦେଇଛି ଚିକେନକୁ, ତା ଦେହରେ ସ୍ନୋ ପାଉଡ଼ର ସବୁ ଭଲ କି ମାରି ଦେଇଛି। ଆଉ ହଁ, ଦହିଟେ ଭୁଲିବେନି, ଯଦି ପାରୁଛନ୍ତି ଲେମ୍ବୁ ବି ଟିକେ ପକେଇବେ, ନହେଲେ ପରା ଲାଗିବ ଆଇଁଷିଣିଆ ଟେଷ୍ଟ। ଦେଖୁନାହାନ୍ତି, ଏପଟେ କେମିତି କଡ଼େଇ ଗରମ କରି ତେଲ ଦେଇ ତା ଦେହରେ ଆଳୁ ଗୁଡ଼ାକୁ ମୁଁ ପକେଇ କୁଡ଼ୁରୁ ମୁଡ଼ୁରୁ କରିକି ଟିକେ ଭାଜିଦେଲି। କାହିଁକି ନା ଚିକେନ ତରକାରୀରେ ସବୁଠୁ ବେଶୀ ଟେଷ୍ଟ ହେଉଛି ଆଳୁର। ଆଳୁ ବା କେମିତି ଆମେ ଭୁଲିଯିବା? ଆପଣ ଇଚ୍ଛା ଅନୁସାରେ ଯେତେ ଆଳୁ ପାରି ପକେଇ ପାରିବେ। ମୋତେ ବହୁତ ଭଲ ଲାଗେ ବୋଲି ମୋ ମା କହିଲେ, ଦେ, ଆଜି ତୋ ନାଁରେ ମୁଁ ପାଞ୍ଚ ଛଅଟା ଆଳୁ କାଟିକି ପକେଇ ଦଉଛି, ଯେତେ ଖାଇବା କଥା ଖାଉଥା। ଆଉ ହଁ ସାଙ୍ଗମାନେ, ଗୋଟେ ବଢ଼ିଆ କଥା କହିବି। କ'ଣ ଜାଣିଛନ୍ତି? ଆଉ ଟିକେ ତେଲ ଦେବେ ଆଳୁ ଭାଜିଲା ପରେ, ସେଥିରେ ଟିକେ ଚିନି ଦେବେ, ନହେଲେ ଦିଶିବନି ପରା ନାଲି। ସାଙ୍ଗମାନେ, ଦେଖିଲେ ତ ନାଲି ଦେଖାଗଲା? ସେଇଭଳିଆ ପିଆଜକୁ ବି ନାଲି କରିଦେବେ ଭାଜି, ଆଉ ସେଥିରେ ପକେଇଦେବେ କିଛି ଗୋଟା ମସଲା, ନହେଲେ ପୁରା ବାସନା ହବନି ରାଜି। ସବୁକୁ ଦବା ଘାଣ୍ଟି, ଆଉ ତାପରେ ଚିକେନକୁ ଦବା ଡବ ଡବ କି ଢାଳି। ବାଃ ସାଙ୍ଗମାନେ, ମା କେତେ ବଢ଼ିଆ ବନେଇଛନ୍ତି, ଦେଖିଲେ ତ? ଆପଣମାନେ ବି ବନାନ୍ତୁ। ଆଉ ଏଠି ଦେଖୁନାହାନ୍ତି, ମୋ ଆଗରୁ ଇଏ କେମିତି ଏଠି ଛକିକି ବସିଛି। ଡରନ୍ତୁନି ମୋ ସାଙ୍ଗମାନେ, ଇଏ ଆମ ଘରର ବିଲେଇ। ଯେମିତି ମୁଁ ବଡ଼ ବିଲେଇ ହିସାବରେ ଏଠି ଛକିକି ବସିଛି, ସିଏ ବି ସେମିତି ବସିଛି। କେତେବେଳେ ମା ରାନ୍ଧି ସାରିବେ ଚିକେନ ଆଉ ଆମ ଦି ଜଣଙ୍କ ପେଟରେ ଆଗ ଯିବ ପଡ଼ି। ଆହା, କି ସୁଆଦିଆ ଦିଶୁଛି ମ, କି ବାସନା! ସାଙ୍ଗମାନେ, ସତ କହୁଛି, ମୋ ପାଟିରୁ ତ ଲାଳ ଗଡ଼ିବା ବନ୍ଦ ହିଁ ହଉନି। ମୁଁ ଖାଲି ମାଙ୍କୁ କହି ଚାଲିଛି, ଦିଅ, ଦିଅ, ଦିଅ। କହୁଛନ୍ତି, ଆରେ ରହ, ଦେଖୁନୁ ଚିକେନ ପାଉ ଟିକେ ସିଝିବା ବାକି ଅଛି। ଆଉ ଯୋଉ ଭଜା ହେଇକି ରହିନଥିଲା କି ସାଙ୍ଗମାନେ ଆଳୁ, ସେଇ ଆଳୁକୁ ବି ପକେଇଦେବେ। ଲେଟ୍ କରିବେନି, ନହେଲେ ଆଳୁ ବା ଭଲ ଲାଗିବନି। ଆଉ ତାପରେ ଦେଇଦେବେ ପାଣି। ଯେତିକି ଆପଣଙ୍କୁ ଝୋଳ ଦରକାର ଥିବ, ସେଇ ଅନୁସାରେ ପାଣି ଦେବେ, ଅଧିକା ଦେବେନି ଜମା। ଆମ ଘରେ ଲୋକଙ୍କୁ ଜାଣିଛନ୍ତି, ଆଳୁ ଝୋଳ ଚିକେନର ବେଶୀ ଭଲ ଲାଗେ। ସେଥିପାଇଁ ମା ଆଜି କଷା କରିନଥିଲେ। କଷା ମୋତେ ଭଲ ଲାଗେ ଯେ, ହେଲେ ଯେହେତୁ ସମସ୍ତଙ୍କର ପସନ୍ଦ ଝୋଳ, ତ ସେଥିପାଇଁ ଆଜି ହେଇଥିଲା ଆମ ଘରେ ଗୋଟେ ଝଲମଲ ଝୋଳ। ଧେତ୍ ସାଙ୍ଗମାନେ, ମୁଁ ତ ମେନ୍ ଜିନିଷ କହିବା ଭୁଲିଗଲି। ଲାଷ୍ଟକୁ ତରକାରୀରେ ଦେଇଦେବେ ଗରମ ମସଲାର ଗୋଟେ ଜୋରଦାର ଛୁଙ୍କ, ନହେଲେ ପା ଘରେ ଲୋକଙ୍କର ହବନି ଛିଙ୍କ। ଆଉ କ'ଣ ସାଙ୍ଗମାନେ ଦେଖୁଛନ୍ତି, ହେଇଗଲା ବା। ଆଜିର କାହାଣୀ ଗପ ସବୁ ଏଇଠି ସରିଲା। ଆପଣମାନଙ୍କ ପାଇଁ ଏମିତି ଲୋଭନୀୟ ଭିଡ଼ିଓ ମୁଁ ସବୁଦିନ ନେଇକି ଆସିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଘରେ ସମସ୍ତେ ବନେଇକି ଖାଇବେ। ଖାଇଲା ପରେ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ତରକାରୀଟି କେମିତି ଲାଗିଲା। ମୁଁ ସତ କହୁଛି ସାଙ୍ଗମାନେ, ତରକାରୀ ପୁରା ସୋ ବ୍ୟୁଟିଫୁଲ୍ ହେଇଥିଲା। ଆପଣମାନେ ବି ବନେଇକି ଜଲ୍ଦି ଜଲ୍ଦି ଯାଇକି ଖାଇଦିଅନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଲୋଭ ହେବଣି। ହଉ, ଠିକ୍ ଅଛି, ଯଦି ଆପଣମାନଙ୍କୁ ବେଶୀ ଲୋଭ ହୁଏ ଆଉ ଆପଣଙ୍କ ଘରେ ନ ହେଇଥାଏ, ତାହେଲେ ଆମ ଘରକୁ ପଳେଇ ଆସିବେ। ଆପଣ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହେବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମନେ ରଖିବେ, ଶେଷରେ ମୋ କଥା ଭୁଲିବେନି, ଅଦା ରସୁଣ ପେଷ୍ଟ ନହେଲେ ତରକାରୀ ଲାଗିବନି ପରା ଟେଷ୍ଟ ମୋ ସାଙ୍ଗମାନେ।